ଦିନେ ଦୁଇ ଦିନ ଭିତରେ ଦଳର ସଭାପତି ଯେଉଁ କମିଟି ଗଠନ କରିଛନ୍ତି ସେ କମିଟିର ପ୍ରାରମ୍ଭିକ ବୈଠକ ହେବ ଏବଂ ପ୍ରାର୍ଥୀତ୍ୱ ସମ୍ପର୍କରେ ଆମେ ଆଲୋଚନା କରିବୁ ଏବଂ ବିଜେପୁରବାସୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ପ୍ରାର୍ଥୀତ୍ୱ ସମ୍ପର୍କରେ ସେ ସମ୍ପର୍କରେ ଦଳର ସଭାପତିଙ୍କୁ ଅବଗତ କରାଯିବ ଏବଂ ଶେଷ ସିଦ୍ଧାନ୍ତ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେବେ। ସେ ସମ୍ପର୍କରେ କମିଟିର ମତାମତ ବୈଠକ ଖୁବ୍ ଶୀଘ୍ର ହେଉଛି, ଆଜିକାଲି ଭିତରେ ବୈଠକ ହେବ ଏବଂ ବୈଠକର ନିଷ୍ପତ୍ତି ଦଳର ସଭାପତିଙ୍କୁ ଅବଗତ କରାଯିବ, ଦଳର ସଭାପତି ସର୍ବଶେଷ ନିଷ୍ପତ୍ତି ନେବେ। ରଣନୀତି ସମ୍ପର୍କରେ ମଧ୍ୟ ବୈଠକରେ ପୂର୍ଣ୍ଣାଙ୍ଗ ଆଲୋଚନା କରାଯିବ, କେଉଁ ବ୍ଲକ କିଏ ଦାୟିତ୍ୱରେ ନେବେ ଏବଂ କେଉଁ ପଞ୍ଚାୟତରେ କ'ଣ ସ୍ଥିତି ଅଛି ତାକୁ ମଧ୍ୟ ଅନୁଧ୍ୟାନ କରାଯିବ, ତାପରେ ଆମେ ନିଷ୍ପତ୍ତି କରିବୁ କେଉଁ ବ୍ଲକରେ କିଏ ଦାୟିତ୍ୱ ରହିବେ। ଆପଣ ଜାଣିଛନ୍ତି ଯେତୋଟି ଉପନିର୍ବାଚନ ହୋଇଛି ସମସ୍ତ ଉପନିର୍ବାଚନରେ ବିଜୁ ଜନତା ଦଳ ଆମେ ସିରିୟସଲି ନିର୍ବାଚନ ଲଢ଼ୁ ଏବଂ ଆମର ମଧ୍ୟ ଗଭୀର ବିଶ୍ୱାସ ରହିଛି ବିଜେପୁରବାସୀ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଆସ୍ଥା ପ୍ରକଟ କରିବେ ଏବଂ ବହୁ ବିକାଶମୂଳକ କାମ ବିଜେପୁରରେ କରାଯାଇଛି ଏବଂ ବିଜେପୁରର ବିକାଶର ଦାୟିତ୍ୱ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ତେଣୁ ଆମର ଗଭୀର ବିଶ୍ୱାସ ବିଜେପୁରବାସୀ ପୁଣି ଥରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପ୍ରତି ଆସ୍ଥା ପ୍ରକଟ କରିବେ ଏବଂ ବିଜୟ ସୁନିଶ୍ଚିତ। ଶୁଣନ୍ତୁ, ଲଗାତାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜେପୁରବାସୀଙ୍କ ପାଖକୁ ଯାଇଛନ୍ତି ବିକାଶର ଦ୍ୱାର ଉନ୍ମୁକ୍ତ ହୋଇଛି, ଗୁଡ଼ିଏ ଯୋଜନା ଯାହା ଯାହା ବିଜେପୁରବାସୀଙ୍କର ଅପେକ୍ଷା ଥିଲା ତାକୁ ମଧ୍ୟ ପୂରଣ କରାଯାଇଛି ଏବଂ ବିଜେପୁରର ବିକାଶକୁ ଆହୁରି ଗତିଶୀଳ କରିବା ପାଇଁ ସରକାର ସହିତ ବିଜେପୁରବାସୀ ସାମିଲ ହେବେ। ଏ ଉପନିର୍ବାଚନ କେବଳ ଔପଚାରିକ ଦୃଷ୍ଟିରୁ ହେଉଛି କିନ୍ତୁ ବିଜେପୁରର ବିକାଶର ଦାୟିତ୍ୱ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। କଂଗ୍ରେସ କ'ଣ କହୁଛନ୍ତି ସେ ସମ୍ପର୍କରେ ମୋର ମତାମତ ଦେବାର ଆବଶ୍ୟକତା ନାହିଁ। ଆପଣ ଦେଖୁଥିବେ ଯେତୋଟି ଉପନିର୍ବାଚନ ବିଭିନ୍ନ ସମୟରେ ବିଜୁ ଜନତା ଦଳ ଗଠନ ହେଲା ପରେ ଯେତୋଟି ଉପନିର୍ବାଚନ ଓଡ଼ିଶାରେ ହେଇଛି ସମସ୍ତ ଉପନିର୍ବାଚନକୁ ବିଜୁ ଜନତା ଦଳ ଅତ୍ୟନ୍ତ ସିରିୟସଲି ଆମେ ନିର୍ବାଚନ ଲଢ଼ିଛୁ ଏବଂ ଏ ନିର୍ବାଚନ ମଧ୍ୟ ସିରିୟସଲି ଲଢ଼ିବୁ ଏବଂ ବିଜୟ ଆମର ସୁନିଶ୍ଚିତ। ଅଭିଯୋଗ କରୁଛନ୍ତି ବିରୋଧୀ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଦେଇ ପଶ୍ଚିମ ଓଡ଼ିଶାରେ ସେ ଆସନରେ ଛିଡ଼ା ହେଇଥିଲେ, ଜିତିଲା ପରେ ଛାଡ଼ିଦେଲେ, ତାର ଗୋଟେ ବିଶ୍ୱାସଘାତକତା କରିଛନ୍ତି ବିଜେପୁରବାସୀଙ୍କ ସହିତ, ଇଏ ସମ୍ପୂର୍ଣ୍ଣ ଗୋଟିଏ ଭୁଲ ଏବଂ ଇଏ ବିରୋଧୀ ଦଳଙ୍କର ଗୋଟେ ଅପପ୍ରଚାର। ମୁଁ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି ବିଜେପୁରର ବିକାଶ ସେ ନିଜେ ତାର ଦାୟିତ୍ୱ ମୁଣ୍ଡକୁ ନେଇଛନ୍ତି। ଆପଣ ଦେଖିଥିବେ ଯେବେଠାରୁ ଉପନିର୍ବାଚନ ହୋଇଛି ବିଜେପୁରରେ ବିକାଶର ଦ୍ୱାରକୁ ଯେଉଁଭଳି ଭାବରେ ଉନ୍ମୁକ୍ତ କରାଯାଇଛି ଏବଂ ବିଜେପୁର ଜନସାଧାରଣଙ୍କର ଯେଉଁ ଦୀର୍ଘଦିନର ଯେଉଁ ଆଶା ଆକାଂକ୍ଷା ଏବଂ ବିଭିନ୍ନ ଉନ୍ନୟନମୂଳକ କାମ ଯେଉଁଭଳି ଭାବରେ ତ୍ୱରାନ୍ୱିତ ହୋଇଛି, ବୋଧହୁଏ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଆଉ ଅଛପା ହିଁ ନାହିଁ। ତେଣୁ ମୋର ଗଭୀର ବିଶ୍ୱାସ ବିଜେପୁରବାସୀ ବିକାଶର ପକ୍ଷଭୁକ୍ତ ହେବେ ଏବଂ ନବୀନ ବାବୁଙ୍କର ପ୍ରାର୍ଥୀକୁ ବହୁ ଭୋଟରେ ଭୋଟ ଦେଇ ବିଜେପୁରର ଏଇ ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବେ। ନାହିଁ, ସେ ଟାର୍ଗେଟ୍ ନାହିଁ, ଆମେ ପ୍ରାରମ୍ଭିକ ଭାବରେ ପ୍ରଥମେ ପ୍ରାର୍ଥୀ ଚୟନ କାର୍ଯ୍ୟ ଚୂଡ଼ାନ୍ତ ହେବ ଏବଂ ବିଜେପୁରବାସୀଙ୍କର କିଏ ପ୍ରିୟ ପ୍ରତିନିଧି ହୋଇପାରିବେ ସେ ସମ୍ପର୍କରେ କମିଟି ଅନୁଧ୍ୟାନ କରିବ। କମିଟିର ସହିତ ମଧ୍ୟ ଆମେ ଦଳର ସଭାପତିଙ୍କ ସହିତ ମଧ୍ୟ ଆଲୋଚନା କରିବୁ, ଆମର ମତାମତ ମଧ୍ୟ ଜଣାଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ଶେଷ ସିଦ୍ଧାନ୍ତ ନେବେ ବିଜେପୁରରେ କିଏ ପ୍ରାର୍ଥୀ ହେବେ, ତାପରେ ଯାଇକି ରଣନୀତି ଚୂଡ଼ାନ୍ତ କରାଯିବ।